নমো ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে বাসুদেবায়। মঙ্গলাচরণ ভাগীশায়স্য বদনে দক্ষসুজ চ বক্ষসি হসতে হৃদয় বসতি তনুসিংহম ভজে বিশ্বসর্বদিবালক্ষণম। শ্রীকৃষ্ণাখ্য পরধ্যাম জগধ্যাম নমামি তত মাধব মাধব বৈশ্চ সর্বসিদ্ধি বিনায়তে বন্দে পরস্পরত্যম পরস্পরম প্রিয়লোকং মোকং করতি वाचलं पङ्गुलङ्घयते गिरि तत्कृपातमः वन्दे परमानन्द माधव। जो ब्राह्मण हृदयं स्तुतन्ति दैवस्तव देवसंग पद पश्यन्ति जो समज्ञे ध्यान वसते गदगदो मनसा पश्यन्ति जो योगिना दर्शन्ते न बुद्धिसुरासुरगण देवायस्तुते नमः। नारायणं नमस्कृतं नरचरणं देवी सरस्वती व्यासं ततो जयमुदीरयं। निर्गलं कल्पितं फलविमुखाभितर्व्ययुक्तं पिबतं भागवतं रसमलितं प्रभु। षोडनवतितम अध्याय दशम स्कंद। षोडनवतितम अध्याय। व्यासनंदन हतोष मने पुणी कहती हि कृष्ण ध्याने सुख उवाच बोल बांधवार बोल बोलती शुण नरनाथ कृष्ण चरित भागवत सकल सुख भोग वर्णे गोविंद द्वार काबू बने अखंड कला जेन्हे शशि निर्मल आकाशे प्रकाशी যদুকুমদ হবন দোষে সুখে প্রকাশে হে মন তোষে যহি অমূল্য হমণি পুঞ্জি নপতেজ হেলে গঞ্জি সর্বসম্পদ সুখ ঘরে কমলা সেব নিরন্তরে নিজ যুবতী সুখ মতে 16 একশতে অষ্টম হিংসি অঙ্গ সঙ্গে দিন হরন্তি ভাব রঙ্গে কন্দুক আদি ক্রীড়ারাশে সেবন্তী কৃষ্ণ ভাব রঙ্গে অদ্ভুত দ্বার অদ্ভুত দ্বার বতিপুর দেব মানবে হে অগোচর সুন্দর সুগন্ধ হস্তি মত জলে শুভ সুন্দর মহিতলে যহি যাদবে হে যদু যুথ দিশন্তি নানা অলঙ্কৃত মার্গে উজ্জ্বল রথপন্থী নক্ষত্র প্রায় বিরাজন্তি নানা উদ্যানা বন রাশি পুষ্প ফুলবে হে পরশকাশী ভৃগু বিহিঙ্গ অনুবাদে মনোহরন্তি দৃঢ় নাদে
তিনি ভুবনে হে অগোচর কৃষ্ণ ভুবন হম মনোহর হেমন্তপুরে হে নরহরি 16 সহস্র সতে নারী মায়া ମନୁଷ୍ୟ ରୂପ ହୋଇ ନିତ୍ୟ ତାହାଙ୍କ ପୁରେ ଥାଇ ତୋଷନ୍ତି ନାରୀଙ୍କର ମନ ଇତର ପୁରୁଷ ଯେ ସନ ନିଗାଧ କାଳେ ଶୀତ ଜଳେ ନାନା କୁସୁମ ପରିମେଳେ ବିବିଧ ଜଳାଶୟମାନ ସୁଗନ୍ଧ ପ୍ରସାହାରେ ପବନ କୁସୁମ ରଜ ଜଳେ ମିଶି ଶୁକ କୋଳିକ ନାଦେ ଘୋଷି ହେମନ୍ତେ ନାନା ଜଳହରି ସଙ୍ଗେ ସୁନ୍ଦର ମନୋହରି କନ୍ୟାଙ୍କ ସଙ୍ଗେ ହେ ବନମାଳି କରନ୍ତି ନାନା ରଙ୍ଗେ କେଳି ନାରୀଙ୍କ ଆଲିଙ୍ଗନ କାଳେ କୁଚକୁଙ୍କୁମ ବକ୍ଷସ୍ଥଳେ ଦେବ ଆବରି 10 ଦିଶେ ନାନା ସୁବାଦ୍ୟ ଗୀତ ରସେ ସୁତମାଗଧ ମହିତଳେ ବୀଣାଦି ବାଦ୍ୟ କୌତୂହଳେ କାମିନୀ ଜଳ ଘେନି କରେ ହସ୍ତି ସିଞ୍ଚନ୍ତି କୃଷ୍ଣ ଶିରେ କୁବେର ଜେହ୍ନେ ପକ୍ଷୀ ମେଳେ ବିରାଜେ ଜଳ କ୍ରୀଡ଼ାସ୍ଥଳେ ଜଳେ କୃଷ୍ଣର ନାରୀ ଜନ ହୃଦରେ ଜଡ଼ି ତବ ସନ କୃଷ୍ଣ ସିଞ୍ଚନ୍ତି କରେ ନୀର ଦିଶ ହୃଦୟ ବିକାର କାଞ୍ଚନ ପ୍ରାୟ ଚୂନ ବର୍ଣ୍ଣ ଦିଶନ୍ତି ଦିଶନ୍ତି ଆରହଦ୍ରବସନେ ଓଦାବସନେ ରତୁ ଉରୁ ଦେଶେ ଅଧିକ କର ପ୍ରକାଶେ କବରୀ ମଧ୍ୟ ପୁଷ୍ପଭାର ହରସେ ବର ହସନ୍ତି ନୀର କୃଷ୍ଣକୁ ଜିଣିବାର ବାସେ ଅଧିକ ସିଞ୍ଚନ୍ତି ହରସେ ମୁଖ କି କନ୍ଦ ହର୍ପ ଲହରୀ ଜଳ ସିଞ୍ଚନ୍ତି ସର୍ବନାରୀ ସିଞ୍ଚନ୍ତି ପୁଣ ଅଙ୍ଗେ କାମ ବିକାର ନାନା ରଙ୍ଗେ କରିଣ ମଧ୍ୟ ଜେହ୍ନେ ଜଟ ନାରୀଙ୍କ ମଧ୍ୟ ଦେବରାଜ ନାନା ପ୍ରକାରେ କ୍ରୀଡ଼ା ରସ କରି ପିନ୍ଧିଲେ ପୀତବାସ ଉତ୍ସବ ଗୀତ ବାଦ୍ୟ ରୋଳେ ଦେବ ମାନବେ ସୁଖ ଭୋଳେ ତୀରେ ବିଜୟ ବନମାଳି ନାରୀଙ୍କ କର କରେ ଧରି ନଟ ନର୍ତ୍ତକୀ ଗଣ ଚାହିଁ ଆନନ୍ଦ ମନେ ଭାବଗ୍ରାହୀ ଅନେକ ବସ୍ତ୍ର ଅଳଙ୍କାର ତାହାଙ୍କୁ ଦେଲେ ଦାମୋଦର କନ୍ୟା ନାନା ରତ୍ନବାସ ନଟକୁ ଦେଲେ ହୋଇ ତୋଷ ହେମନ୍ତେ କ୍ରୀଡ଼ା ରସ ହରି ଗଜମୋହନ ରୂପ ଧରି ରହିଲେ ନାରୀଙ୍କର ମନ ବୁଦ୍ଧି ଅଳଙ୍କାର ଚେତନ କନ୍ୟା ନିଜ ପୁରେ ଯାଇ କୃଷ୍ଣ ବଦନେ ମନ ଥୋଇ ମିଳିଲେ ନିମିଷେ ନ ଦେଖେ ମୁରାରୀ ଜୀବନ ନ ପାରନ୍ତି ଧରି ଚିନ୍ତନ୍ତି ସ୍ୱର୍ଗ ତରୁଣୀ ଜଡ଼ ଉନ୍ମଦ ପ୍ରାୟ ବାଣୀ ଯେମନ୍ତେ କଲେ ବିପରୀତ କହିବା ଶୁଣ ପରୀକ୍ଷିତ ବୃକ୍ଷରେ ପକ୍ଷୀ ଗଣ ଚାହିଁ ବୋଲନ୍ତି ବାରହ ପ୍ରାୟ ହୋଇ କୁରରି ଆମ୍ଭ ବାଣୀ ଶୁଣ କିମ୍ପା ଉଦ୍ରଭ ତୋ ନୟନ ଏ ରାତ୍ର କାଳେ ସର୍ବଜନ ନିଦ୍ରା ମୋହିତ
ଅଚେତନ ଆମ୍ଭ ଜୀବନ ଗୋପୀନାଥ ଦେଖ ନିଶ୍ଚଳ ନିଦ୍ରାଗତ ତାର ନିବିଡ଼ ଆଲିଙ୍ଗନ ତେଣେ ଯନ୍ତ୍ରିତ ଆମ୍ଭ ମନ ଲୋଚନେ ନିଦ୍ରା ନମାଡ଼ଇ ତୁଜେ ଆମ୍ଭର ପ୍ରାୟ ହୋଇ ଦେଖୁଛୁ କଟାକ୍ଷ ନୟନ ତେଣୁ ଚଞ୍ଚଳ ତୋର ମନ ପୁଣି ବୋଲନ୍ତି ଭ୍ରମ ପାଇ ଚକ୍ରବାକୀର ମୁଖ ଚାହିଁ ଏ ରାତ୍ର କାଳେ ସ୍ୱାମୀ ସଙ୍ଗେ ନଲଭି ଦୁଃଖୀ ତରଙ୍ଗେ ଅତି କାରୁଣ୍ୟ କିମ୍ପା କାନ୍ଦୁ ଦେଖ ଆମ୍ଭର ପ୍ରାଣ ବନ୍ଧୁ ନିଦ୍ରିତ ନ ପାହାରିଲୁ ସଙ୍ଗ ଯେମତେ ତୋର ସଙ୍ଗ ଭଙ୍ଗ କିମ୍ପାଇ ଆମ୍ଭ ମୁଖ ଚାହୁଁ କିୟ ବା ତେଣେ ତୋଷ ହେଉ ଆମ୍ଭେ ଯେ ଗୋବିନ୍ଦର ବାସୀ ତା ପାଦ ପଦ୍ମହର ତୁଳସୀ କବରୀ ଭାର ସଜ କରି କଣ୍ଠେ ଜୀବନ ଅଛୁ ଧରି ସେମାନେ ଇଚ୍ଛା କରୁ ଯେବେ ଦେବୁ ଯେ ତୋତେ ପ୍ରିୟ ଭାବେ କବରୀ ଭାର ସଜ କର ସେବ ତୋହର ନିଜ ବର ପୁଣି ସମୁଦ୍ର କୂଅ ନାଇଁ ବୋଲନ୍ତି କୃଷ୍ଣ ଭାବ ବହି हे नदी कांत हे समुद्र तू किंपाए राहत्र उन्नीत निद्रा न जाई ही दान करू तू कृष्ण कथा किसु मरु तार नयन बाणी छन्न जेमते आम्भर जीवन से दोष तोते कि बांधिला निश्चय जानिलु कृष्ण लीला पुणी से चंद्र कूଅ नाई बोलती प्रिय भाव बही कुमुद बंधु तू बोलाऊ मृगलांज हृदकु बहु पूर्वे अर्जिला कर्म भोग एणु तो देह क्षय रोग निज करमे क्षीर्ण होई तू किंपा रात्रे हे उदन ही आम्भे जे कृष्ण हर तरुणी तार मोह नह कथा शुणी आत्मा न सुम हरि जेमते देखी हिलु जे तोते तोर गोविंद भावे मन तेणु कि हिली मौन मलया न देखी भ्रमे विश्वासे से बोलहंती पवने शुणी तु कृष्ण वाक्य बंद भुवने बहु मन मंद कृष्ण लीला रे करु आशा जे भावे आम्भर भरसा आम्भको चाहि मोक्ष मेला छले कहती ही कृष्ण लीला बोलती मेघ कुआ नाई कृष्णर मित्र अटु तुही निश्चय तू करु कृष्ण ध्यान जे हृदय श्री हर्षर चिन्ह आम्भर प्राय प्रेम बंधे चिंता तू करु कृष्ण पादे हृदय निबेड़ी ही प्रेम भरे आम्भे जेमते हे चक्षु द्वारे नित्यलोतक कुचे सिंची तोते तेमते हे प्राय पांची तो हृदय कृष्ण प्रेम भरा तेणु तू सिंचु जलधारा सुमरी पुनः सुख तांक प्रसंग महादुख
କେଳିକ ନାଦ କର୍ଣ୍ଣେ ଶୁଣି ବୋଲନ୍ତି କୃଷ୍ଣ ହର ତରୁଣୀ। ଶୁଣ କୋକିଳ ଆମ୍ଭବାଣୀ ଆମ୍ଭେ ତୋହର ଭାବ ଜାଣି। ତେଣୁ ତୁ ଦୁଃଖୀ ଆମ୍ଭ ଦୁଃଖେ କୋମଳ ବାଣୀ କହୁ ମୁଖେ। କିସ କରିବୁ କହ ତୋର ତୁ ଆମ୍ଭ ଜୀବନ ସଦର। ପୂର୍ବତ ଶୃଙ୍ଗ ଚାହିଁ ପୁଣି ବୋଲନ୍ତି କୃଷ୍ଣ ହର ତରୁଣୀ। ତୁମ ହିଁ ଧର ବଡ଼ ଧନ୍ୟ ନଚଳୁ ନବୋହଲୁ ବଚନ। ଉଦାର ବୃତ୍ତି ତୋର ଜାଣି ଗୋପତେ ଚିନ୍ତୁ ଚକ୍ରପାଣି। ଆମ୍ଭେ ଗୋବିନ୍ଦ ପାଦ ଯହିଁ କୁଚେ ଲଗାଉ ସାବଧାନେ। ତୁହି ଦେମନ୍ତ କରୁ ଆଶା ତେଣୁ ତୁ ଆମ୍ଭର ବିଶ୍ୱାସ। ନିକଟେ ନଦୀ ସ୍ରୋତ ଦେଖି ଭାବେ ବୋଲନ୍ତି ଇନ୍ଦ୍ରମୁଖୀ। ପ୍ରିୟ ବିଯୋଗ ସଖୀ ତୋର ଶୁଖିଲା ବେନି ଚଟୁନୀର। କମଳ ଉପହାର କରୁ ସ୍ୱାମୀର ସଙ୍ଗ ତୁ ସୁମରୁ। ଦେଖ ଆମ୍ଭର ମନ ଛନ ନ ଦେଖି କୃଷ୍ଣ ହର ବଚନ। ଦୁଃଖ ହୃଦୟେ ଦିନ ବଞ୍ଚୁ ଆମ୍ଭର ପ୍ରାୟ ତତେ ପାଞ୍ଚୁ। ପୁଣି ଚାହାନ୍ତି ଦଶ ଦିଶେ ଦେଖିଲେ ରାଜହଂସ ପାଶେ। କୃଷ୍ଣର ଦୂତ ପ୍ରାୟ ମଣି ବୋଲନ୍ତି ପ୍ରିୟ ଭାବବଣୀ। ଭଲେ ଅଇଲୁ ହଂସ ପଥେ ଆମ୍ଭର ପ୍ରିୟ ଘେନି ଚିତେ। ଆଉ ଆସତୁ କ୍ଷୀର କର ପାନ ଆମ ସମୀପେ ତୋ ଆସନ। ବସି ତୁ କହ କୃଷ୍ଣ କଥା ତୋ ଚହୁ ବିଶ୍ୱାସ ବ୍ୟବସ୍ଥା। ଜାଣିଲୁ ଦୂତ ବୋଲି ତୋତେ ଶ୍ରମ ପାଇଲୁ ଆସି ପଥେ। ଭଲେ କି ଅଛୁ ଦାମୋଦର କହ ତୁ କପଟ ନ କର। କପଟ ହୃଦୟ ତାହାର ଚଞ୍ଚଳ ହୃଦ ବ୍ୟଭାର। ଆମ୍ବର ଭାବ କି ସୁମରେ ଏ ମାୟା ସଂସାରେ ସାଗରେ। କିବା କହିବୁ ଯିବୁ ନାହିଁ ତହୁ ଆନନ୍ଦ ଗତି କାହିଁ। ଅମୃତ ବଚନ ତାହାର ଶୁଣି ଶ୍ରବଣେ ସୁଖ କର। ଆଉ ସକାମ କରେ ହେ ଆମ୍ଭ ମନ। ତା ଭାବ ଛାଡ଼ି ବୁକେ ସନ। ହେମନ୍ତେ କୃଷ୍ଣ ହର କାମିନୀ ଚିତେ ନିର୍ମଳ ଭାବ ଘେନି। ଯୋଗେଶ୍ୱରଙ୍କୁ ଅଗୋଚର ଅଭୟ ଚରଣ ଯାହାର। ସେ ହରି ପାଦେ ଭାବ କଲେ ଜନ୍ମ ମରଣୁ ନିସ୍ତରିଲେ। ପରମ ପଦେ ତାଙ୍କ ଗତି ଏବେ ଶୁଣ ନରପତି। ସେ ହରି ଗୁଣ ଶ୍ରୁତି ପଥେ ପଶି କାମିନୀ ଗଣ ଚିତେ। ବଳେ କରଇ କାମମୟେ ଯେ ଭାବ ବସି ନିତ୍ୟ ଧ୍ୟାଏ। ତା ରୂପ ଚକ୍ଷୁ ଦ୍ୱାର ଦେଖି କାମିନୀ କେ ନ ହୋଇବ ସୁଖୀ। ତାହାଙ୍କୁ ସ୍ୱାମୀ ପଣେ ପାଇ ପାଦେ ସେବନ୍ତି ଗୃହେ ଥାଇ। ତାହାଙ୍କ ତପଃ କେ ବର୍ଣ୍ଣିବ ଯାହା ବାଞ୍ଛିବ ବ୍ରହ୍ମା ଶିବ। ହେମନ୍ତେ ପ୍ରଭୁ ବନମାଳୀ
ଦେବ ଉଚିତ ଧର୍ମପାଳି ଗୃହସ୍ଥି ଧର୍ମ ଅନୁମତେ ଚତୁରବର୍ଗ ସିଦ୍ଧି ଅର୍ଥେ ଷୋଳସହସ୍ର ସତେ ନାରୀ ଗୃହେ ରମିଲେ ନର ହରି ନାରୀଙ୍କ ମଧ୍ୟରେ ଅଷ୍ଟଦେବୀ କମଳା ଅଂଶେ କୃଷ୍ଣ ସେବୀ ହେ ଆଦି ସକଳ ଯୁବତୀ ଗୋବିନ୍ଦ ଗୃହେ ପୁତ୍ରବତୀ କନ୍ୟାକେ ଦଶ ସୁତ ଏକୁ ଗୃହୀତା ହୋଏ ଜାତ ପୁତ୍ରଙ୍କ ମଧ୍ୟରେ ସାଧୁ ଧୀର ଉତ୍ତମ ଅଷ୍ଟାଦଶ ବୀର ସୁଯୋଧା ରଥ ଅନୁପମ ଶୁଣନ୍ତୁ ପୁତ୍ରଙ୍କର ନାମ ପ୍ରଦ୍ୟୁମ୍ନ ଦୀପ୍ତି ହିମାନ ଭାନୁ ଶାମ୍ବମନୁ ଯେ ବୃହଭାନୁ ଚିତ୍ରଭାନୁ ଋଣ ଚିତ୍ରବାହୁ ଯେ ସୁଦନନ୍ଦ ଆଉ ପୁଷ୍କର ଦେବ ବାହୁ ବେନି ଆଉ 14 ସ୍ରୋତ ଦେବ ଘେନି ବିରୂପ କବି ଯେ ନଗ୍ରଧ ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ ଏହାଙ୍କ ମଧ୍ୟରେ ଜ୍ୟେଷ୍ଠ ଭ୍ରାତା ଉତ୍ତମ ରୁଙ୍କୁଣୀର ସୁତ କୃଷ୍ଣର ପ୍ରାୟ କଦିଶଇ ରୁଙ୍କୁଣୀର ଭାଇ ଭାରା ଦୁହିତା ତାଙ୍କୁ ଦେଲା ତାହାର ଅନିରୁଦ୍ଧ ବଳା ରୁଙ୍କୁଣୀ ପୁତ୍ର ନାରୀ ଉଦରେ କନ୍ୟାଏ ଥିଲା ତାର ପୁରେ ପ୍ରଦ୍ୟୁମ୍ନ ପୁତ୍ର ତାହା ବରି ବିଭା କରାଇଲେ ମୁରାରୀ ବ୍ରଜ ତାହାର ତହୁଁ ଜାତ ଏବେ ହୋ ଶୁଣ ପରୀକ୍ଷିତ ମୂଳକ ଅବଶେଷ ସେତୁ ତାର କୁମର ପ୍ରୀତିବାହୁ ସୁବାହୁ ତହୁଁ ଜନମ ତାର କୁମର ଶାନ୍ତ ସେନ ତାହାର ସତଃ ସେନ ବଳା ସେଠାରୁ ଯଦୁ ବଂଶ ଗଲା ସେ ଯଦୁ ବଂଶେ ହେ ମହିତଳେ ଯେତେ କୁମର ପୂଜିଲେ ଏବଂ ସେ ଯେତେ ହେକ ସନ୍ତତି ନିର୍ଦ୍ଧନ ପୁତ୍ର ନୁହନ୍ତି ଅକାଳେ ନୁହନ୍ତି ବିନାଶ ନାହିଁ ପାପିଷ୍ଟ ଅଳ୍ପାୟୁଷ ହେ ହରି ବଂଶହର ମହିମା କେ କହିପାରେ ହେ ଗୁଣ ସୀମା ଯେତେ ବାଳକ ହଉ ପୂଜିଲେ କେ ଗଣିପାରେ ହେ ତାହା ଭଲେ ଶୁଣତା କହିବା ପ୍ରକଷ୍ଟି 88 ଶ୍ରୋହତ 3 କୋଟି ଏତେ ଆଚାର୍ଯ୍ୟ ଦିବ୍ୟ ଗୁଣ ଏଣୁକେ ସଂଖ୍ୟା କରିପାରୁ ଆୟୁତ ନିହୁତ ପ୍ରମାଣୀ କେପାରୁ ହରି ବଂଶ ଗଣି ପୂର୍ବେ ଯେ ଦେବାସୁର ରଣେ ଯେ ଅବା ମଲେ ହେ ତାକୁ ଧ୍ୟାନେ ପୁଣି ମନୁଷ୍ୟ ଦେହେ ବହି ଅଶେଷ ମହି ତଳେ ଧୋଇ ତାହାଙ୍କ ସଂହାରଣ ଅର୍ଥେ ବିଷ୍ଣୁର ବଂଶ ହୋଇ ଜଗତେ ମନୁଷ୍ୟ ହୋଇ ଅବତାର ହରିଲେ ଅହନିର ଭାର ଦେବ ସକଳେ ହେ ଆଜ୍ଞା ପାଇ ଯାଦବ ବଂଶେ ହେ ତାର ଦେହି ଏକ ଉତ୍ତମ ସତ ବଂଶେ ଧରଣୀ ମଧ୍ୟ ହେ କଲେ ନାଶ ଯାଦବ ବଂଶେ ହେ ହୋଇ ଜନ୍ମ ଯହିଁ ଯେ କଲେ ହେ ଯେତେ କର୍ମ ଆସନ ଶୟନ ଭୋଜନ ଯଦୁଙ୍କ ତୁଲେ ହେ ଭଗବାନ ହେମନ୍ତେ ଦ୍ୱାର ବତୀପୁର ସର୍ବସମ୍ପଦ ସୁଖ ସାର
অখণ্ড সুখ ভোগ করে দ্বারকাপুর হরবাসী হেমন্তে সাত বংশ জন্ম সুধর্ম বঞ্চ হন্তি সেদিন জহি সে রাম কৃষ্ণ বেনি সুকত কর্ম অবধানী সকল তীর্থ যদুকুল জহি বিজয় আদি মূল পাদ উকদ গঙ্গা নীর কমাল সেবে নিরঞ্জন যে নাম সর্বদেব ঘোষে শ্রবণে মঙ্গলর নাশে মনুষ্য ভাব কর্ম করি অন্তে সকল দেহ ভরি যাহার কাল চক্র হস্তে কে জানি পারে হেতা জগতে দেবকী গর্ভে হে অবতরী তেজে ধরণী হে ভারা হরি সাবর আদি যেতে জন্ম খণ্ডিলে তাহাଙ୍କର নাম শ্রীমুখ চাহি গোপ নারী কাম গগন হসে নিবারি সে হরি কলে হে কর্ম যেতে সংক্ষেপে কহিলি ମୁଁ তোতে একথা কর্ণে হে যে শুଣନ୍ତି ଆନନ୍ଦେ ହୃଦୟ ଗୁଣନ୍ତି ଜନ୍ମ ମରଣ ତାଙ୍କ ନାହିଁ ଯେ ନିତ୍ୟ ବର୍ଣ୍ଣ ଲୀଳା ଗାଇ ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ ବୋଲ ଦାସ ଜଗନ୍ନାଥ ସୁଜନ ହିତେ ହେ ଭାଗବତ ଦଶମେ କୃଷ୍ଣ ହର ମହିମା ଯାହା ନ ଜାଣେ ହେ ଶିବ ବ୍ରହ୍ମା হাসে হরি আজ্ঞা হাসিরে বহি গীতে পারিলি যাহা কহি প্রকৃত ভাষা হায় প্রবন্ধ ফিটে অন্ধার ভব বন্ধ মুছার হীন মূঢ়মতি কৃষ্ণ চরণে হেউ মতি দশম স্কন্দ পূর্ণবাণী শুনি সংসারু তর প্রাণী দশম স্কন্দ পূর্ণবাণী শুনি সংসারু তর প্রাণী ইতি শ্রীমদ্ভাগবতে महापुराणे परमास्य संहिता दशम स्कंदे उत्तरार्धे श्रीकृष्ण चरित अनुवर्णन नाम 96तम अध्याय। प्रथम स्कंद एकादश स्कंद प्रथम अध्याय। अनमयी नृसिंह चरण अनादि परम कारण नीलाजिमुत कलेबर देव मानवे हे अगोचर माया संसारे हे जार खेला जानाम भव जल भेला करुणा कर्ता हाक्य प्रकाशे भक्त जन दुख नाशे से पादे शरण मोहर हेले तरिब तम घर से हरिचरण प्रकाश मुक्ति लक्षण एकादश ए भागवत धर्म कथा हेले कंदीव भवव्यत ओम गुरुवस्य तस्य विद्रुवरेण्यं भर्गदेव स्वादिमयी देव न प्रचोदयाम शांति शांति पृथ्वी शांति माधव।